ବର୍ତ୍ତମାନ ସମ୍ବଲପୁରରେ ଗତକାଲି ଘଟିଥିବା ଗୋଟିଏ ଅଭାବନୀୟ ଘଟଣାକୁ ନେଇ ଉଭୟ ବିଜେପି ଏବଂ ବିଜେଡ଼ି ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଗତକାଲି ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ଧନୁପାଲି ଥାନାଧିକାରୀ ଆଇଆଇସିଙ୍କ ଭିତରେ ଯେଉଁ ଧକ୍କା ମରାମରି କଥାଟି ସାମ୍ନାକୁ ଆସିଲା, ତା'ର ଭିଡ଼ିଓ ଆସିଲା ଏବଂ ଦିନ ତମାମ ଚର୍ଚ୍ଚାରେ ବି ସେ କଥା ରହିଲା, ସେ ଜିନିଷକୁ ନେଇକରି ଉଭୟ ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନାଁରେ ମଧ୍ୟ ଆପଣଙ୍କର ଅଭିଯୋଗ ହୋଇଛି, ଏଫ୍ଆଇଆର୍ ହୋଇଛି ଏବଂ ଥାନା ଅଧିକାରୀ ଶ୍ରୀମତୀ ପ୍ରଧାନଙ୍କ ନାଁରେ ମଧ୍ୟ ଏଫ୍ଆଇଆର୍ ହୋଇଛି। ଏ ପରିପ୍ରେକ୍ଷୀରେ ଘଟଣା ଯେତେବେଳେ ତଦନ୍ତ ପରିସରଭୁକ୍ତ ରହିଛି ଏବଂ କିଏ ଠିକ୍ କହୁଛି, କିଏ ଭୁଲ କହୁଛି, କିଏ ପ୍ରଥମେ କାହାକୁ ଧକ୍କା ମାରିଲା, କିଏ ପର ଅବସ୍ଥାରେ କିଏ କାହା ଗୋଡ଼କୁ ଚକଟି ଦେଲା, ଏ ସବୁ ଜିନିଷ ଯେତେବେଳେ ତଦନ୍ତ ପରିସରଭୁକ୍ତ ରହିଛି, ସେତେବେଳେ ଆଜି ବିଜେଡ଼ିର ପ୍ରତିବାଦ ଦିବସ ଚାଲିଥିଲା ବେଳେ ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏକି ଜଣେ ପୂର୍ବତନ ସର୍ବଭାରତୀୟ ପ୍ରଶାସନିକ ସେବାର ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ଭାବରେ ଦୀର୍ଘଦିନ ଧରି କାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟ, ତାଙ୍କର ଯେଉଁ ବୟାନଟି ଆସିଛି ସେ ବି ଆଶ୍ଚର୍ଯ୍ୟଚକିତ କଲା ଭଳି ବୟାନ। ମୁଁ ତ କହିବି ଯେ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଯେତେବେଳେ ତଦନ୍ତ ପରିସରଭୁକ୍ତ ରହିଛି ଏଭଳି ଗୋଟିଏ ବୟାନ ଦେବା ଆଦୌ ଉଚିତ ହୋଇନାହିଁ। ଯଦି ମୁଁ ସେ ଜାଗାରେ ହୋଇଥାନ୍ତି, ସେ ଲୋକକୁ ମୁଁ ପିଟିଥାନ୍ତି, ମାରିଥାନ୍ତି, ତ ଆମର ଏଠି ପ୍ରଶ୍ନ ହେଉଛି ଯେ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାର ଏ ଯେଉଁ ଶାନ୍ତିର ବାତାବରଣକୁ ଅଶାନ୍ତ କରିବା ପାଇଁ କିଏ ଚେଷ୍ଟା କରୁଛନ୍ତି? ଉଭୟ କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳକୁ ଆଜି ଆମର ପ୍ରଶ୍ନ ଯେ ଓଡ଼ିଶାକୁ ସେ ବିହାର ଏବଂ ୟୁପି ଭଳି ଗୋଟିଏ ପ୍ରୟୋଗଶାଳାରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା ନ କରନ୍ତୁ। ରାଜନୈତିକ ବୟାନବାଜି ତା ଜାଗାରେ ରହୁ, କିନ୍ତୁ ଅଶାନ୍ତିର ବାତାବରଣ ଏଠି ସୃଷ୍ଟି କରାନଯାଉ। ଯେଉଁ ଘଟଣାଟି ତଦନ୍ତ ପରିସରଭୁକ୍ତ ରହିଛି ତାକୁ ତଦନ୍ତ କରାଯାଉ, ସତ୍ୟାସତ୍ୟ ସାମ୍ନାକୁ ଆସୁ ଏବଂ ଯିଏ ଭୁଲ କରିଛନ୍ତି ତାଙ୍କ ଉପରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଏ ପରିପ୍ରେକ୍ଷୀରେ ଏଇ ଭିତରେ ଯେତେବେଳେ ଅରୂପ ପଟ୍ଟନାୟକଙ୍କର ଏଭଳି ଗୋଟିଏ ମନ୍ତବ୍ୟ ସାମ୍ନାକୁ ଆସୁଛି, ସେ କଥା ମଧ୍ୟ ଉଚିତ ନୁହେଁ। ତାଙ୍କ ଭଳି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ବରିଷ୍ଠ ରାଜନେତା ମଧ୍ୟ ସେ ଏଭଳି ବୟାନ ଦେବା, ପିଟିବା ମାରିବା, ଖୁଲମଖୁଲା ଗୋଟିଏ ପ୍ରତିବାଦ ସଭାରେ ବିଧାୟକ ଦଳ ନେତାଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କଲା ଭଳି ବୟାନ ରଖିବା, ସେ ଆଦୌ ଶୁଭଙ୍କର ନୁହେଁ, ନା ରାଜନୀତି ପାଇଁ ଶୁଭଙ୍କର, ନା ଗଣତନ୍ତ୍ର ପାଇଁ ଶୁଭଙ୍କର। ଆମେ ସମସ୍ତେ ରାଜନୀତିରେ ଅଛେ, ରାଜନୀତିରେ ଶାଳୀନତା ରହିବା ନିହାତି ଆବଶ୍ୟକ ଅଛି। ସେ ଶାଳୀନତାର ଗଣ୍ଡି ଭିତରେ ରହି କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ କରିବୁ।